ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସୁପ୍ରିମ ଝଟକା। ସଂସଦ ଭଙ୍ଗ ନିଷ୍ପତ୍ତିକୁ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମ କୋର୍ଟ। ପୁଣି ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ ଇମ୍ରାନ। ଏପ୍ରିଲ 9ରେ ଅବିଶ୍ୱାସ ପ୍ରସ୍ତାବ ଉପରେ ହେବ ଭୋଟିଂ। ଦିନ 10ଟା ସମୟରେ ନ୍ୟାସନାଲ ଆସେମ୍ବ୍ଲିରେ ଏହି ଭୋଟିଂ ହେବ। ସମସ୍ତ ପକ୍ଷର କଥା ଶୁଣିବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏପ୍ରିଲ 3ରେ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପୂର୍ବରୁ ଏହାକୁ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ଓ ଅଗଣତାନ୍ତ୍ରିକ କହି ଖାରଜ କରିଦେଇଥିଲେ ସଂସଦର ଉପବାଚସ୍ପତି, ଯେଉଁ ନିଷ୍ପତ୍ତିକୁ ଅସାମ୍ବିଧାନିକ ବୋଲି କହିଛନ୍ତି ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ। ଉପବାଚସ୍ପତି କାସିମ ସୁରୀଙ୍କ ନିଷ୍ପତ୍ତି ସମ୍ବିଧାନର ଧାରା 95ର ବିରୁଦ୍ଧାଚରଣ ବୋଲି କହିଛନ୍ତି କୋର୍ଟ। ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଥିଲେ ଯେ ବର୍ତ୍ତମାନ ପାକିସ୍ତାନର ଅର୍ଥନୀତି ସଙ୍କଟ ସମୟ ଦେଇ ଗତି କରୁଛି, ତେଣୁ ଦେଶରେ ଏକ ଦୃଢ଼ ସରକାର ଆବଶ୍ୟକ। ଏହି ରାୟ ପରେ ଏବେ ପୁଣି ଥରେ ଇମ୍ରାନଙ୍କ ମୁଣ୍ଡରେ ଝୁଲିଛି ଖଣ୍ଡା। ବିଶ୍ୱାସ ପ୍ରସ୍ତାବରେ ଫେଲ୍ ମାରିଲେ ଚାଲିଯିବ ଇମ୍ରାନଙ୍କ ଗାଦି, ଆଉ କାମ ଦେବନି କୌଣସି ପ୍ଲାନ। ତେବେ ପାକିସ୍ତାନରେ ଇମ୍ରାନଙ୍କ ସରକାର ରହୁଛି ନା ପ୍ରଧାନମନ୍ତ୍ରୀ ବଦଳୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।